ପିଲାମାନେ, ଆଜି ମୁଁ ତମକୁ ଯେଉଁ ଗପଟି କହିବି ତାର ନାଁ ହେଉଛି ମା ଓ ମମତା। ରଘୁପୁର ନାମରେ ଏକ ସୁନ୍ଦର ଗାଁଟିଏ ଥିଲା। ସେହି ଗ୍ରାମରେ ଶୋଭନ ନାମକ ଜଣେ ପିଲା ତା ମା ଲକ୍ଷ୍ମୀ ସହ ରହୁଥିଲା। ଯେତେବେଳେ ସେ ଛୋଟ ଥିଲା ତାର ବାପା ମରିଯାଇଥିଲେ। ତେଣୁ ସେମାନେ ବହୁତ କଷ୍ଟରେ ନିଜର ଜୀବନ ବିତାଉଥିଲେ। ଦିନେ ଶୋଭନର ମା ତାକୁ ଖାଇବା ପାଇଁ ଡାକିଲା, ମାତ୍ର ଶୋଭନ ଖାଇବା ପାଇଁ ମନା କରିଦେଲା। କାରଣ ସବୁଦିନ କେବଳ ରୁଟି ଖାଇ ଖାଇ ତାର ପାଟି ଅରୁଚି ହୋଇଯାଉଥିଲା। ସେ କହିଲା, ଯଦି ମୁଁ ରୁଟି ଖାଇବି ତେବେ କ୍ଷୀର ସହିତ ଖାଇବି। ମାତ୍ର ତାର ମା ଲକ୍ଷ୍ମୀ ମନ ଦୁଃଖରେ କହିଲା କି, କ୍ଷୀର ତ ଘରେ ନାହିଁ ରେ ବାପା, ପଡ଼ୋଶୀ ଘରେ ଦେଖି ଆସେ, କାଳେ ଥିବ। ଏବଂ ସେ ତାଙ୍କ ପଡ଼ୋଶୀ ଘରକୁ ଯାଇ କ୍ଷୀର ମାଗିଲା। ତାର ପଡ଼ୋଶୀ ଘର ଲୋକଟି କହିଲା, ଯଦି ତୁମେ ପ୍ରତିଦିନ ଆମ ଘରେ କାମ କରିବ ତେବେ ମୁଁ ତୁମକୁ ପ୍ରତିଦିନ ଗୋଟାଏ ଗ୍ଲାସ୍ କ୍ଷୀର ଦେବି ଏବଂ କିଛି ପଇସା ମଧ୍ୟ ଦେବି। ଏହା ଶୁଣି ଲକ୍ଷ୍ମୀ ହଁ କରିଦେଲା। ଦିନ ସାରା ଲକ୍ଷ୍ମୀ ପର ଘରେ କାମ କରୁଥିଲା, ବାସନ ମାଜୁଥିଲା ଏବଂ କିଛି ଜିନିଷ ବୁହାବୁହି କରି ପଇସା ଉପାର୍ଜନ କରୁଥିଲା। ମାତ୍ର ଶୋଭିତକୁ ସେ ଭଲରେ ପୋଷାକ ପିନ୍ଧିବାକୁ ଦେଉଥିଲା, ଭଲ ଭଲ ଖାଦ୍ୟ ଖାଇବାକୁ ଦେଉଥିଲା ଏବଂ ଭଲ ସ୍କୁଲରେ ପଢ଼ାଉଥିଲା। ଦିନେ ଶୋଭନ କହିଲା, ମା, ମୁଁ ଯେବେ ବଡ଼ ହେବି ତୁମକୁ କିଛି କାମ କରିବାକୁ ଦେବିନି, ରାଣୀ କରି ରଖିବି। ପୁଅର ଏକଥା ଶୁଣି ଲକ୍ଷ୍ମୀ ଖୁସି ହୋଇଗଲା ଏବଂ ପୁଅକୁ କୋଳରେ ରଖି ଶୋଇ ପକାଇଲା, ଗପ ଶୁଣାଇଲା। ପୁଅ ମଧ୍ୟ ଆପେ ଆପେ ଶୋଇଗଲା। ଦିନେ ଲକ୍ଷ୍ମୀ ନିଜେ ଖାଦ୍ୟ ନ ଖାଇ ଶୋଭନକୁ ଖାଦ୍ୟ ଖାଇବାକୁ ଦେଉଥାଏ, କାରଣ ତା ପାଖରେ ଖାଦ୍ୟର ପରିମାଣ ବହୁତ କମ୍ ଥାଏ। ପୁଅ ଯେତେବେଳେ ଖାଇବାକୁ ଡାକେ, ବଦହଜମ ହୋଇଯାଇଛି କହି ସେ ସେଠାରୁ ଚାଲି ଆସେ। ମାତ୍ର ଶୋଭନ ଯାଇ ଦେଖେ ତ ହାଣ୍ଡି ଖାଲି ଅଛି। ତେଣୁ ମା ଖାଇବା ପାଇଁ ବାହାନା କରି ମନା କରିଦେଲା। ଏହା ଭାବି ସେ କାନ୍ଦି ପକାଇଲା। ଦିନ ପରେ ଦିନ ଗଡ଼ି ଚାଲିଲା। ଏହିସବୁ ଅସୁବିଧା ମଧ୍ୟରେ ଶୋଭନ ମଧ୍ୟ ବଡ଼ ହୋଇଗଲା, ବଡ଼ ଚାକିରି କଲା, ସହରରେ ରହିଲା। ଶୋଭନ ତାର ମାଆକୁ ସହରକୁ ନେଇ ଆସିଲା। ନିଜେ ମଧ୍ୟ ଏକ ସୁନ୍ଦର ଏବଂ ମଡ଼ର୍ଣ୍ଣ ଝିଅ ଦେଖି ବାହା ହୋଇଗଲା। ମାତ୍ର ଲକ୍ଷ୍ମୀର ବୋହୂ ସୀମାର ସ୍ୱଭାବ ଜମା ବି ଭଲ ନଥିଲା। ସେ ଲକ୍ଷ୍ମୀଙ୍କୁ ସହି ପାରୁନଥିଲା। ସବୁବେଳେ ଇଆଡ଼ୁ ସିଆଡ଼ୁ କଥା କହି ଗାଳି କରୁଥାଏ ଏବଂ ତାର ସ୍ୱାମୀ ଆସିଲେ ଶାଶୁଙ୍କ ନାମରେ ଅଭିଯୋଗ କରୁଥାଏ। ସେ ଭଲ ପୋଷାକ ପିନ୍ଧୁନାହାନ୍ତି, ସଫାସୁତୁରା ରହୁନାହାନ୍ତି। ତାଙ୍କୁ ଦେଖିଲେ ଲୋକ ଚାକରାଣୀ ଭାବୁଛନ୍ତି। ତୁମର ଏତେ ବଡ଼ ଚାକିରି, ଯଦି ବାହାର ଲୋକ ଆସି ଦେଖିବେ କ'ଣ ଭାବିବେ? ଏହା ଶୁଣି ଶୋଭନ ରାଗିଗଲା। ସେ ତା ମାଆକୁ ଯାଇ କହିଲା, ମା, ତୁ ଗାଁକୁ ପଳା। ଲକ୍ଷ୍ମୀକୁ ଏକଥା ବହୁତ ଖରାପ ଲାଗିଲା। ମାତ୍ର ପୁଅର ଖୁସି ପାଇଁ ସେ ଗାଁକୁ ଯିବାକୁ ରାଜି ହୋଇଗଲା। ଦିନେ ଶୋଭନର ଦେହ ବହୁତ ଖରାପ ହୋଇଗଲା। ଚେକଅପ୍ ପାଇଁ ଗଲାବେଳକୁ ସେ ଜାଣିଲା ଯେ ତାର 2ଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ସେ ଆସି ତାର ସ୍ତ୍ରୀ ସୀମାକୁ ଏକଥା ଜଣାଇଲା। ବାହାର ଲୋକଙ୍କୁ ବହୁତ ଫୋନ୍ କରି ବୁଝିଲା, କେହି ମଧ୍ୟ କିଡ଼ନୀ ଦେବାକୁ ରାଜି ହେଲେ ନାହିଁ। ଦିନେ ଜଣେ ଅଜଣା ଲୋକ ତାର ନାମ ଗୋପନ ରଖି ଶୋଭନକୁ ତାର କିଡ଼ନୀ ଦାନ କଲା। 15 ଦିନ ମେଡ଼ିକାଲରେ ରହିବା ପରେ ଶୋଭନ ଠିକ୍ ହୋଇ ଘରକୁ ଫେରିଲା। ଘରେ ଆସି ପହଞ୍ଚୁ ପହଞ୍ଚୁ ସୀମା ତାକୁ କହିଲା, ସମସ୍ତେ ଆସିଲେ, ମାତ୍ର ତୁମ ମା, କିପରି ମା କେଜାଣି, ଏଯାଏଁ ତୁମକୁ ଦେଖିବାକୁ ମଧ୍ୟ ଆସିଲେ ନାହିଁ। ଶୋଭନ ତାର ମାଆକୁ ଘୃଣା କରିବାକୁ ଲାଗିଲା। ଦିନେ ଗାଁରୁ ଜଣେ ଲୋକ ଫୋନ୍ କରି କହିଲା କି, ତୁମ ଗାଁରେ ଥିବା ଘର ଗନ୍ଧ ଆସୁଛି, ଆସି ଦେଖିଯାଅ। ଶୋଭନ ଗାଁକୁ ଗଲା। ସେଠାରେ ଯାଇ ଦେଖେ ଯେ ବନ୍ଦ ଘର ଭିତରେ ତାର ମା ମରି ପଡ଼ିଛି। ଗାଁ ଲୋକ କହିଲେ, ସେ 5-6 ଦିନ ହେଲା ବୋଧେ ମରିଗଲେଣି। ତାଙ୍କ ଦେହ ବହୁତ ଖରାପ ହୋଇଯାଇଥିଲା।
କେହି ମଧ୍ୟ ଦେଖାଶୁଣା କରିବା ପାଇଁ ନଥିଲେ। ଗାଁ ଲୋକ କିଏ ସାହାଯ୍ୟ କରିବାକୁ ଚାହିଁଲେ ମଧ୍ୟ ସେ ମନା କରିଦେଉଥିଲେ, କାହିଁକିନା ସେ ବହୁତ ସ୍ୱାଭିମାନୀ ଥିଲେ। କଷ୍ଟ ପାଇ ପାଇ ମରିଯାଇଥିବେ ବୋଧେ। ଶୋଭନ ନିଜର ଅନିଚ୍ଛା ସତ୍ତ୍ୱେ ମାର କ୍ରିୟାକର୍ମ ସମ୍ପନ୍ନ କରି ଯେତେବେଳେ ଘରକୁ ଫେରିଲା, ଗାଁ ଲୋକ ତାକୁ ଧିକ୍କାର କରି କହିଲେ, ତୁ ଏମିତି ବୋଲି ଆମେ କେବେ ଭାବିନଥିଲୁ। ତୋର ମା ତୋ ପାଇଁ କ'ଣ ନ କରିଛି। ଦିଓଳି ଦିମୁଠା ନ ଖାଇ ତତେ ଖାଇବାକୁ ଦେଇଛି। ପର ଘରେ ତୋ ପାଇଁ ମୂଲ ଲାଗିଛି। ତୋ ମା ତୋତେ କିଡ଼ନୀ ମଧ୍ୟ ଦାନ କଲା, ତଥାପି ତୁ ତା'ର ସେବା ଟିକେ ବି କଲୁ ନାହିଁ। ଏହା ଶୁଣି ଶୋଭନର ପାଦ ତଳୁ ମାଟି ଖସିଗଲା ଏବଂ ସେ ଗାଁ ଲୋକଙ୍କ ଠାରୁ ସତ୍ୟାସତ୍ୟ ଜାଣିବା ପାଇଁ ଚାହିଁଲା। ଗାଁ ଲୋକ ତାକୁ ସବୁ କଥା କହିଲେ। ଏହା ଶୁଣି ଶୋଭନ ଆଖିରୁ ଦୁଇଧାର ଲୁହ ବୋହିଗଲା। ଈଶ୍ୱରଙ୍କୁ ଡାକି ପ୍ରାର୍ଥନା କଲା କି, ଭଗବାନ ମୋତେ କ୍ଷମା କରିଦିଅ। ମୁଁ ଏପରି ଭୁଲ କରିଛି ଯେ ଯାହାର କୌଣସି ବି କ୍ଷମା ନାହିଁ। ଏହା କହି ସେ ନିଜକୁ ଧିକ୍କାର କରିବାକୁ ଲାଗିଲା।